ବନ୍ତ ଇତିହାସ ପୁସ୍ତକ ପାଠକାର୍ପଣ ଉତ୍ସବ ଭଦ୍ରକ ଜିଲ୍ଲା ବନ୍ତ ଦୁର୍ଗାମଣ୍ଡପଠାରେ ବନ୍ତ ଇତିହାସ ପୁସ୍ତକ ଉନ୍ମୋଚନ ହୋଇଛି। ଆୟୋଜିତ ମଞ୍ଚକୁ ସାହିତ୍ୟିକ ଆଲୋକ ରଞ୍ଜନ ମୁଖାର୍ଜୀ ସଞ୍ଚାଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ହାଓଡ଼ା ହିନ୍ଦୀ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଦାମୋଦର ମିଶ୍ର ମୁଖ୍ୟ ବକ୍ତା ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ଶିଶୁ ସାହିତ୍ୟିକ ରାମଚନ୍ଦ୍ର ନାୟକ ପୁସ୍ତକ ସମୀକ୍ଷକ ଜାତୀୟ ପୁରସ୍କୃତ ଶିକ୍ଷକ ବୈଲୋଚନ ସାହୁ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦୁ କୁମାର ମିଶ୍ର ଶିଶୁ ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ବାରିକ ସାରସ୍ୱତ ସାଧକ ରତ୍ନକାର ଦାସ ପ୍ରମୁଖ ଯୋଗଦେଇ ବନ୍ତର ଇତିହାସ ଅତି ପ୍ରାଚୀନ ଯାହାକି ଅଞ୍ଚଳରେ ଥିବା ଐତିହ୍ୟରୁ ଜଣାପଡ଼ିଥାଏ ବୋଲି କହିଥିଲେ। ଏହି ଅବସରରେ ବନ୍ତ ଇତିହାସ ପୁସ୍ତକକୁ ଅତିଥି ପାଠକାର୍ପଣ କରିଥିବା ବେଳେ ବରିଷ୍ଠ ନାଗରିକ ଅଭିରାମ ବେହେରା ଅଗଣିଚରଣ ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ରମାକାନ୍ତ ଜେନା ପରିଚୟ କରିଥିବା ବେଳେ ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଅଶୋକ ସାହୁ ଗଙ୍ଗାଧର ନାୟକ ଅଜୟ ସୃଷ୍ଟି ସରସ୍ୱତୀ ସାହୁ ସୋନାଲି ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭାଇଚାରାଟା ହେଉଛି ସବୁଠାରୁ ବଡ଼ ପର୍ବ। ବଡ଼ କଥା ଯେ ମୁସଲମାନ ଆଉ ଆମର ହିନ୍ଦୁ ଉଭୟ ସମ୍ପ୍ରଦାୟ ଥିଲେ ମଧ୍ୟ ଆବାହମାନ କାଳରୁ ଯେତେ ପ୍ରକାର ପର୍ବପର୍ବାଣି ଆମର ହିନ୍ଦୁଙ୍କର ହେଇଛି ମୁସଲମାନଙ୍କର ହେଇଛି ସେ ସମସ୍ତଙ୍କ ଭିତରେ ଗୋଟେ ଶାନ୍ତିର ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ଭିତରେ ଏଇଟା ହେଉଛି ଏ ବୈଚିତ୍ର କାରଣ। ମନର ଚିନ୍ତା ଆସିଲା ବହିରେ ସାର୍ ପୁସ୍ତକରେ କ'ଣ ସ୍ଥାନିତ କରିଛନ୍ତି ମୁଖ୍ୟତଃ ବନ୍ତ ଅଞ୍ଚଳ କ'ଣ ସ୍ଥାନିତ ବନ୍ତ ଅଞ୍ଚଳ କ୍ରୀଡ଼ାଠାରୁ ଆରମ୍ଭ କରି କ୍ରୀଡ଼ା ସାହିତ୍ୟ ସଂସ୍କୃତି ପୁରାତନ ଯୁଗର ବିଭିନ୍ନ ଉପରେ ଅପରାଧ ଆକ୍ରମଣ ମୋଗଲ ଆକ୍ରମଣ ଇଂରେଜ ଆକ୍ରମଣ ଆକ୍ରମଣ ଅନ୍ତ ନାହିଁ ବନ୍ତ ମାଟିର ଅନ୍ତ ନାହିଁ ଅର୍ଥାତ୍ ଇତିହାସରେ କ'ଣ ଅଛି କ'ଣ ନାହିଁ ଇଏ ମାଟି ଉପର ଆଇଲେଣି ନାରାୟଣ ବାବୁଙ୍କୁ ଆସିଛି ଆଜି ଉମାକାନ୍ତ ବାବୁଙ୍କ ଉତ୍ସବକୁ ଆସିଛି ମାଟି ଏକ ସଂସ୍କୃତି ସମ୍ପର୍କ ମାଟି ଏହା ହେଉଛି ହରେକୃଷ୍ଣ ମହାପ୍ରଭୁଙ୍କର ପ୍ରଭାବରେ ଏକ ମାଟି ଏ ମାଟି ବିଷୟରେ ଇତିହାସ ଆଜି ଉନ୍ମୋଚିତ ହେଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ ମେଟ୍ରୋ ଟିଭି ଓଡ଼ିଶା। ସ୍ମାର୍ଟ ୱିଣ୍ଡୋ ସିଷ୍ଟମ୍ସର UPVC ୱିଣ୍ଡୋଜ୍ ଆଣ୍ଡ ଡୋର୍ସ ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ୍ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। ସ୍ମାର୍ଟ ୱିଣ୍ଡୋ ସିଷ୍ଟମ୍ ଅ ଲିଡିଂ UPVC ଡୋର୍ସ ଆଣ୍ଡ ୱିଣ୍ଡୋଜ୍ କମ୍ପାନୀ ଅଫ୍ ଇଷ୍ଟର୍ନ ଇଣ୍ଡିଆ। ଫର୍ ବିଜନେସ୍ ଇନ୍କ୍ୱାରି କଣ୍ଟାକ୍ଟ 9583532222।